ରାଜ୍ୟରେ ଆଜି ରହିଛି ଚତୁର୍ଥ ପର୍ଯ୍ୟାୟ ମତଦାନର ଦିନ ଏବଂ ଚତୁର୍ଥ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ଭୋଟ୍ ଗ୍ରହଣ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର ବୁଡ଼ାମ୍ବ ଗ୍ରାମ ପଞ୍ଚାୟତରେ ରହିଛୁ। ଏଠାରେ ଭୋଟ୍ ଗ୍ରହଣ ହେଉଛି ଏବଂ ସକାଳ 7ଟାରୁ ଆରମ୍ଭ ହୋଇଛି, ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିବ। ଆମ ସହିତ ଅଛନ୍ତି କିଛି ଭୋଟର ଯେଉଁମାନେ ଭୋଟ୍ ଦେବାକୁ ଆସିଛନ୍ତି। ଏଠାରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି, ଭୋଟରମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ନିଜ ନିଜର ବହୁମୂଲ୍ୟ ଭୋଟ୍ ଦେବା ପାଇଁ। ଆପଣଙ୍କୁ ସ୍ୱାଗତ କରିବା, କ'ଣ କହିବେ ଆପଣ ଭୋଟ୍ ଦେବାକୁ ଆଜି ଆସିଛନ୍ତି? ହଁ, ଭୋଟ୍ ଦେବା ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ଆସିଛନ୍ତି, ଆଚ୍ଛା ଆପଣଙ୍କ ନିଜ ଗାଁ ଏଇଟା? ଭୋଟ୍, ହଁ ମୋର ନିଜ ଗାଁ ଏଇଟା, ଆଉ ଶାନ୍ତି ଶୃଙ୍ଖଳାରେ ଆମର ଭୋଟ୍ ଚାଲିଛି, କିଛି ଅସୁବିଧା ବି ନାହିଁ ଆମର, ବହୁତ ବଢ଼ିଆ ଇଏ ଯାଇଛି, ବହୁତ ଖୁସି ଲାଗୁଛି। ଯାହା ହଉ ମୋତେ ଆସିକି ଯେଉଁମାନେ ଏତେ ଦୂରରୁ ଆସିକି ଯେଉଁ ଭୋଟ୍ ଦେବାକୁ ଆସିଛି, ଆସିକି ଯେଉଁ ଦେଖୁଛି ଏତେ ଶାନ୍ତି ଶୃଙ୍ଖଳା। ଭୋଟ୍ ଦେଇସାରିଲେଣି ନା ଦେବା ପାଇଁ ଅପେକ୍ଷା କରୁଛି? ଦେବି, ତମେ କେଉଁଠୁ ଆମର ସବୁ ଦେଇସାରିଲେଣି, ମୁଁ ଖାଲି ଯିବି ଭୋଟ୍ ଦେବି। ବହୁତ ଖୁସି ଲାଗୁଛି। ଭୋଟର ଫାର୍ଷ୍ଟ ଟାଇମ୍ ସେ ପଞ୍ଚାୟତ ଭୋଟ୍ ଦେବାକୁ ଆସିଛନ୍ତି, ସେ ମଧ୍ୟ ଲାଇନ୍ରେ ଛିଡ଼ା ହୋଇଛନ୍ତି, ତାଙ୍କ ସହିତ କଥା ହେବା। ପୁଣି ଆପଣଙ୍କ ନାଁ କୁହନ୍ତୁ ବଡ଼ ପାଖରେ। ସରପଞ୍ଚ ପ୍ରାର୍ଥୀ ଭୋଟ୍ ଦେବା ପାଇଁ, ଆଉ ଏଇଟା ପ୍ରଥମ କରି ମୋର ଭୋଟ୍ ହେଇଥିବାରୁ ମୁଁ ଏମ୍ଏଲ୍ଏ ଆଗରୁ ଏମ୍ଏଲ୍ଏ ଭୋଟ୍ ଦେଇଛି, କିନ୍ତୁ ପଞ୍ଚାୟତ ଭୋଟ୍ ଦେଇନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଦେଉଛି। ଆଚ୍ଛା, ଆଉ ଏତେ ଲାଇନ୍ କେତେ ଖୁସି ଲାଗୁଛି ଭୋଟ୍ ଦେବାକୁ ଆସିଛନ୍ତି? ଯେତେବେଳେ ଖୁସି, ଆମେ ଉପଯୁକ୍ତ ପ୍ରାର୍ଥୀ ପଞ୍ଚାୟତ ବିକାଶ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ପଞ୍ଚାୟତ ନିର୍ବାଚନ ଅଛି, ଆଉ ପ୍ରାର୍ଥୀ ଆମେ ଚୟନ କରିବୁ, ଯେଉଁ ପ୍ରାର୍ଥୀ ଗାଁର ଭଲ କାମ କରିବ, ଲୋକଙ୍କ ଦୁଃଖ ସୁଖର ସାହାଯ୍ୟ କରିବେ, ତାକୁ ଆମେ ପ୍ରାର୍ଥୀ। ଜଣେ ଶିକ୍ଷିତ ଭୋଟର ରହିଛନ୍ତି, ତାଙ୍କଠାରୁ ମତାମତ ଲୋଡ଼ିବା, କିଭଳି ଭାବେ ସେ ଭୋଟଦାନକୁ ଦେଖୁଛନ୍ତି, ଆପଣଙ୍କ ପରିଚୟ? ଆଜ୍ଞା ସାର୍, ମୋ ନାଁ ହେଉଛି ଅବଦୁଲ ହମିଦ ଖାଁ, 7 ନମ୍ବର ବୁଥର ଜିଲ୍ଲା ପରିଷଦର ମୁଁ ଏଜେଣ୍ଟ ଅଛି। ଆଚ୍ଛା, ଆପଣମାନେ ଯେଉଁ ଏଠି ପ୍ରଥମେ ମାନେ ଉପସ୍ଥିତ ହୋଇଗଲେ, ଆପଣମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆପଣମାନେ ଏଇ କେନ୍ଦ୍ରକୁ ଆସି ଆଜି ଭୋଟରମାନଙ୍କର ମତଦାତାମାନଙ୍କର ମତ ନେବାକୁ ଆସି ପହଞ୍ଚି ଯାଇଛନ୍ତି, ତେଣୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କିଭଳି ଭାବେ ଚାଲିଛି? ଅତି ଶୃଙ୍ଖଳାରେ ବୁଥ ଚାଲିଛି, ଲୋକ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। କେତେଟାରୁ ଆରମ୍ଭ ହେବ, କେତେଟା ପର୍ଯ୍ୟନ୍ତ ଚାଲିବ? ସାର୍, 7ଟାରୁ ଆରମ୍ଭ ହୋଇଯାଇଛି, ଘଣ୍ଟେ ବେଳେ ତାର ଶେଷ ହେବ। ଏବେ ସୁଦ୍ଧା କେତେ ଭୋଟର ଦାତା ଯେଉଁମାନେ କି ଭୋଟ ଦେଇସାରିଲେଣି, କେତେ ପରସେଣ୍ଟ ପୋଲିଂ ହେଲାଣି ଆମେ କହିପାରିବା? ପ୍ରାୟ ମୁଁ ଅନୁମାନ କରୁଛି 40%, ଟୋଟାଲ 40% ପ୍ରାୟ। ସାହୁ ନମସ୍କାର, ଆଜ୍ଞା କ'ଣ କହିବେ ଆଜି ଭୋଟ୍ ଗ୍ରହଣ ହେଉଛି? ଗଣତନ୍ତ୍ର ତ ସମସ୍ତଙ୍କ ଅଧିକାର ଅଛି ଭୋଟ୍ ଦେବା, ମତ ସାବ୍ୟସ୍ତ କରିବାକୁ ଯୋଗ୍ୟ ବିଜେତ ବ୍ୟକ୍ତିଙ୍କୁ ଭୋଟ୍ ଦେବା ପାଇଁ ସମସ୍ତଙ୍କର ଇଚ୍ଛା। ପଞ୍ଚାୟତର ଉନ୍ନତି ହେବ ଆଉ ପ୍ରଗତି ହେବ, ସେଥିପାଇଁ ଆମେ ଗୋଟିଏ ଉଚିତ ନେତା ବାଛିବା ଆବଶ୍ୟକ। ଆଉ ଗଣତନ୍ତ୍ର ଏମିତି ବ୍ୟବସ୍ଥା ହେଇଛି ଆମ ଭାରତ ସମ୍ବିଧାନରେ, ଗଣତନ୍ତ୍ରରେ ଶାସନ ଚାଲେ ଏଠାରେ, ତେଣୁକରି ଗଣତନ୍ତ୍ର ଆମର ଗୋଟିଏ ଗୋଟିଏ ମୂଲ୍ୟବାନ ଭୋଟ୍ ସମସ୍ତେ ଆସିକି ପ୍ରଦାନ କରିବା ଆବଶ୍ୟକ। ତ ଆପଣ ଭୋଟ୍ ଦେଇସାରିଲେଣି ବର୍ତ୍ତମାନ? ଆଜ୍ଞା, ଭୋଟ୍ ଦେଇସାରିଲେଣି। କେତେ ଖୁସି ଅନୁଭବ କରୁଛନ୍ତି ଭୋଟ୍ ଦେଲା ପରେ? ଗଣତନ୍ତ୍ରକୁ ବହୁତ ଖୁସି ଆଜ୍ଞା, ଗଣତନ୍ତ୍ରରେ ଖୁସି ବହୁତ, ସେଟା କହି ହେବନି। ତ ଆପଣ ଆଉ କାହା ପାଇଁ ଅପେକ୍ଷା କରିଛନ୍ତି? ମୁଁ ବୁଥ୍ ଏଜେଣ୍ଟ ଅଛି, ତେଣୁକରି ତଦାରଖ କରୁଛି, ଦେଖାଯାଏ କରୁଛି କିଭଳି ଚାଲିଛି ଏଠାରେ ଶାନ୍ତି ଶୃଙ୍ଖଳା ଚାଲିଛି ପୁରା, କିଛି ସେମିତି କିଛି ଇଏ ନାହିଁ। ବୁଝିବୁ କ'ଣ ହେଇପାରେ ସେ କିଛି କହିହେବନି, ଇଏ ତ ଗଣତନ୍ତ୍ର କଥା। ଆଉ ଏବେ ମାତ୍ର ପୁରା ଶାନ୍ତିରେ ଚାଲିଛି, ଆମର 7ଟା ବେଳକୁ ଆରମ୍ଭ ହେଲା ଭୋଟ୍। କେତେ ଖଣ୍ଡେ ଭୋଟ୍ ପୋଲିଂ ହେଲାଣି ବର୍ତ୍ତମାନ? ପୋଲିଂ ପ୍ରାୟ 200 ପରେ ଆମର 8 ନମ୍ବର ଏର 200 ପାଖାପାଖି ଯାଇଥିବ। ବୁଢ଼ାମ୍ବ ଗ୍ରାମ ପଞ୍ଚାୟତର ଭୋଟଦାନ କେନ୍ଦ୍ରରେ ଏବଂ ଗଣତନ୍ତ୍ରର ମହାପର୍ବରେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ଜଣେ ଯୁବା ଭୋଟର, ଯୁବତୀ ଭୋଟର ରହିଛନ୍ତି, ତାଙ୍କଠୁ ଶୁଣିବା ସେ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ତାଙ୍କର। ପୁଣି ଆପଣଙ୍କ ନାଁ କହିବେ? କୁହନ୍ତୁ। ରିହାନା ଖାତୁନ, ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛି ଆମ ଗ୍ରାମ ପଞ୍ଚାୟତର ଭୋଟ୍ ଦେବା ପାଇଁ, ଆଉ ମୋର ଏଥର ଫାର୍ଷ୍ଟ ଟାଇମ୍ ଭୋଟ୍, ମୁଁ ବହୁତ ଖୁସି ଅଛି। ମୁଁ କେବେ ବି ମୋ ଲାଇଫ୍ରେ ଭୋଟ୍ ଦେଇନଥିଲି, ଏଇଟା ଯେହେତୁ ମୋର ଫାର୍ଷ୍ଟ ଭୋଟ୍, ଆଉ ମୁଁ ଚାହୁଁଛି ଯେ ମାନେ ଦେଶରେ ବହୁତ କିଛି ଭଲ ହଉ, ଆମ ଗାଁଟା ମାନେ ବହୁତ ପଛରେ ଅଛି, ତ ମୁଁ ଚାହୁଁଛି ଆମ ଗାଁ ବି ବହୁତ କିଛି ଚେଞ୍ଜ ହଉ। ଭୋଟ୍ ଦେବା ଆମର ଅଧିକାର, ମୁଁ ତ ମୋ ନିଜକୁ ବହୁତ ପାୱାରଫୁଲ୍ କରୁଛି କି ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି,
କେବେ ବି ଦେଇନଥିଲି ତ ଆଜି ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି ମୁଁ ମୋ ନିଜକୁ ବହୁତ ଖୁସିରେ ଆପଣ ଭୋଟ୍ ଦେଇସାରିଲେଣି ନା ନା ମୁଁ ଦେଇନି ଅପେକ୍ଷା କରୁଛନ୍ତି ସାର୍ ପରିଚୟଟା ଆଜି ଚାରିଟା ବ୍ଲକ୍ରେ ଫୋର୍ଥ ଫେଜ୍ର PRI ଇଲେକ୍ସନ୍ର ଭୋଟିଂ ଆରମ୍ଭ ହୋଇଯାଇଛି ଏହା ଭିତରେ ଖଲିକୋଟ ପୁରୁଷୋତ୍ତମପୁର କେଶନଗର ଏବଂ ଜଗନ୍ନାଥ ପ୍ରସାଦ ଏ ଚାରିଟା ବ୍ଲକ୍ରେ ହେଉଛି ଟୋଟାଲ 12 ଜୋନ୍ ପାଇଁ ଆଜି ଭୋଟିଂ ହେଉଛି ଆଉର୍ ପିସ୍ଫୁଲି ଆରମ୍ଭ ହୋଇଯାଇଛି ତ ଗୋଟେ ପର୍ଯ୍ୟନ୍ତ ଚାଲିବ ତ ପ୍ରପର୍ ଲ ଅର୍ଡ଼ର ଇନ୍ସ୍ୟୋର୍ କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ତରଫରୁ ପୁରା ପ୍ରପର୍ ବ୍ୟବସ୍ଥା କରାଯାଇଛି ବିଶ୍ୱନଗରରେ ଅତି ସମ୍ବେଦନଶୀଳ 24 ବୁଥ୍ ରହିଛି ଆଉ ସମ୍ବେଦନଶୀଳ 19 ଏଜ୍ ଅ ପ୍ରିକସନ୍ ଆମେ ତାକୁ ଡିକ୍ଲେୟର୍ କରିଛୁ ବଟ୍ ସେମିତି କିଛି ଅସୁବିଧା ନାହିଁ ବଟ୍ ପ୍ରିକସନ୍ ଅଲୱେଜ୍ ବେଟର୍ ତ ସେଥିପାଇଁ ପୁରା ପ୍ରପର୍ ପୁଲିସ ତରଫରୁ ବି ଅର୍ ସେଠି ବି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦିଆଯାଇଛି ଥ୍ୟାଙ୍କ ୟୁ ସାର୍ ଚଳିତ ନିର୍ବାଚନରେ ଅଧିକାଂଶ ମହିଳା ଯେଉଁ ଭୋଟରଦାତା ଅଛନ୍ତି ସେମାନେ ଉତ୍ସୁକତାର ସହିତ ଆସୁଛନ୍ତି ଭୋଟ୍ ଦେବା ପାଇଁ ଏବଂ ପ୍ରତି ବୁଥ୍ରେ ଯଦିଓ ଦେଖିବା ପ୍ରତ୍ୟେକ ବୁଥ୍ରେ ଲମ୍ବା ଲାଇନ୍ ଲାଗିଛି ଭୋଟ୍ ଦେବା ପାଇଁ ଏବଂ ଯେହେତୁ ଦିନ ସକାଳ 7 ଆରମ୍ଭ ହୋଇଛି ଭୋଟଦାନ ପ୍ରକ୍ରିୟା ଏବଂ ଦିନ 1 ପର୍ଯ୍ୟନ୍ତ ଚାଲିବ ସେଥିପାଇଁ ସମସ୍ତେ ଉତ୍ସୁକତାର ସହିତ ଆସିଛନ୍ତି ଭୋଟ୍ ଦେବା ପାଇଁ ଏବଂ ଭୋଟ୍ ଦେଇ ଖୁସି ଅନୁଭବ ମଧ୍ୟ କରୁଛନ୍ତି ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।